ସମସ୍ତଙ୍କ ପାଟିରେ ଜୟ ଶ୍ରୀରାମଙ୍କ ନାରା ଆଉ ଅନ୍ୟପଟେ ଲାଗିଛନ୍ତି ସମସ୍ତେ ନିଧି ସଂଗ୍ରହ କରିବା ପାଇଁ। ପ୍ରତ୍ୟେକଟି ରାଜନୈତିକ ମହଲ କଥା କହିବା, ସାଧାରଣ ଲୋକ କଥା କହିବା, ବିଭିନ୍ନ ମହଲରେ ମଧ୍ୟ ଏଭଳି ଭାବରେ ନିଧି ସଂଗ୍ରହ ପ୍ରକ୍ରିୟା ଦେଖିବାକୁ ମିଳୁଛି। ଆଜ୍ଞା କ'ଣ କହିବେ, ଆଜି ସମସ୍ତ ସାଇ ସାଇ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ରେସ୍ପନ୍ସ କେମିତି ମିଳୁଛି? ବହୁତ ବହୁତ ବଢ଼ିଆ ରେସ୍ପନ୍ସ। ଇଏ ପୁରା ଭାରତ ବର୍ଷରେ ଏକ ନୂଆ ଆନ୍ଦୋଳନ ସୃଷ୍ଟି ହେଲା ଭଳି ମନେ ହେଉଛି। ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ତିଆରି ହେବ। ବ୍ରହ୍ମପୁର ସହରର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ଏହି ଭବ୍ୟ ରାମ ମନ୍ଦିରରେ ନିଜକୁ ସାମିଲ କରାଇବା ପାଇଁ ବହୁ ମାତ୍ରାରେ ଇଚ୍ଛୁକ ଅଛନ୍ତି। ଆମେ ସମସ୍ତେ ଲୋକଙ୍କର ସହଯୋଗ ମାଗୁଛୁ। ଲୋକ ସ୍ୱତଃପ୍ରବୃତ ଭାବରେ ଏହି ଆନ୍ଦୋଳନରେ ସାମିଲ ହେଉଛନ୍ତି। ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ତିଆରି ହେବ ଏବଂ ବ୍ରହ୍ମପୁର ସହର ବହୁ ଆଡ଼ମ୍ବରରେ ଏ କାମରେ ସାମିଲ ହେଇଛି। ଆଜ୍ଞା ଯେତେବେଳେ ପାଟିରେ ଶ୍ରୀରାମଙ୍କର ଡାକ, ଅନ୍ୟପଟେ ନିଧି ସଂଗ୍ରହ, ଏ ଦୁଇଟି ଯାକ ଯେଉଁଭଳି ଭାବରେ ଗୋଟେ ପବିତ୍ରତା ଆଣୁଛି ମନରେ, ସେପଟେ ଶ୍ରୀରାମ ମନ୍ଦିର ଆମର କହିପାରିବା, କାହିଁକି ନା ଆମେ ସମସ୍ତେ କମ୍ ହଉ ଅଧିକ ହଉ ନିଧି ଦେବା। ଦେଖନ୍ତୁ, ଯେତେବେଳେ ଶ୍ରୀରାମ ମନ୍ଦିର ନିର୍ମାଣର କଥା ଆସିଲା, ଏ ପ୍ରସଙ୍ଗରେ ହିଁ ସେତେବେଳେ ନିଷ୍ପତ୍ତି ନିଆଗଲା। ସମଗ୍ର ହିନ୍ଦୁ ସମାଜ, ସମସ୍ତ ସାଧୁସନ୍ଥ ନିଷ୍ପତ୍ତି ନେଲେ ଯେ ଇଏ ଏକ ରାଷ୍ଟ୍ର ମନ୍ଦିର ନିର୍ମାଣ ହେବ, ଏବଂ ଏ ରାଷ୍ଟ୍ର ମନ୍ଦିର ନିର୍ମାଣରେ ସମସ୍ତ ରାଷ୍ଟ୍ରର ହିନ୍ଦୁର ହିନ୍ଦୁମାନଙ୍କର ସହଯୋଗରେ ଏ ମନ୍ଦିର ତିଆରି ହେଉ। ଦିଲ୍ଲୀରେ ଥିବା ବିର୍ଲା ମନ୍ଦିର ଭଳି କୌଣସି ବ୍ୟକ୍ତିର ମନ୍ଦିର ନ ହେଉ, ସମ୍ପୂର୍ଣ୍ଣ ରାଷ୍ଟ୍ରର ସମ୍ପୂର୍ଣ୍ଣ ସମାଜର ଏ ମନ୍ଦିର ହେଉ, ଏଇ ଭାବନାକୁ ଚରିତାର୍ଥ କରିବା ପାଇଁ ଇଏ ଅଭିଯାନ ଆରମ୍ଭ ହୋଇଛି। ଏବଂ ଏହି ଅଭିଯାନରେ ସାରା ଦେଶର ଲୋକମାନେ ଏବଂ ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବୋପରି ବ୍ରହ୍ମପୁର ସହରରେ ବି ଅକୁଣ୍ଠ ଚିତ୍ତରେ ମାନେ ମନ ଖୋଲିକରି ଅନୁଦାନ ଦେଉଛନ୍ତି, ସହଯୋଗ ଦେଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏ ମନ୍ଦିର ନିର୍ମାଣ ସୁନିଶ୍ଚିତ ହେବ, ବହୁତ ଭଲ ଭାବରେ ହେବ, ସମସ୍ତଙ୍କର ସହଯୋଗରେ ହେବ, ଏକ ରାଷ୍ଟ୍ର ମନ୍ଦିର ନିର୍ମାଣ ଭାବେ। ଆଜ୍ଞା, କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନୁହେଁ, ସାଧାରଣ ଲୋକମାନେ ସେମାନଙ୍କର ଯେତିକି ବି କର୍ତ୍ତବ୍ୟ ରହିଛି ସେମାନେ ସେହି ନିଧି ଦେବେ, ଆଉ ସେହି ନିଧିରେ ଆମେ ସମସ୍ତେ କହିପାରିବା ଶ୍ରୀ ରାମ ଭଗବାନ ହେଉଛନ୍ତି ଆମର, ଶ୍ରୀ ରାମ ମନ୍ଦିର ହେଉଛି ଆମର, କେମିତି ଲୋକଙ୍କର ଆମ ଶ୍ରଦ୍ଧାର କେନ୍ଦ୍ର ରାମଲଲାଙ୍କର ମନ୍ଦିର ତିଆରି ହେବ ସମସ୍ତଙ୍କର ଦାନ ସହଯୋଗରେ। ଏ ଯେଉଁ ଶ୍ରୀରାମ ଜନ୍ମଭୂମି ନ୍ୟାସ ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, ଘର ଘରକୁ ଯିବା, ମନ୍ଦିର ନିର୍ମାଣ ପାଇଁ ସହଯୋଗ ନେବା, ଏଇଠି ସମସ୍ତେ ଆବାଳ ବୃଦ୍ଧ ବନିତା ଧନୀଠାରୁ ଗରିବ ସମସ୍ତେ ଅକୁଣ୍ଠ ଚିତ୍ତରେ ଦାନ କରୁଛନ୍ତି। ଆମେ ସମସ୍ତଙ୍କ ପାଖକୁ ଯାଉଛୁ, ଏ ପୁଣ୍ୟ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ କାମନା କରୁଛୁ, ଆମେ ସମସ୍ତେ ସାମିଲ ହେଉଛନ୍ତି, ଏ ଅହଭାଗ୍ୟ ଆମକୁ ପ୍ରାପ୍ତ ହୋଇଛି ଏ ଜୀବଦଶାରେ। ନିଶ୍ଚିତ ଭାବେ, ଯେତେବେଳେ ଘର ଘର ବୁଲୁଛନ୍ତି, ଆପଣମାନଙ୍କର ମଧ୍ୟ ଅନେକ ଯୋଜନା ରହୁଛି ଯେ ବ୍ରହ୍ମପୁର ସହରବାସୀ ମଧ୍ୟ ଏଥିରେ ସାମିଲ ହେବେ, କେମିତି ଲୋକମାନେ ଯେତେବେଳେ ଗ୍ରହଣ କରୁଛନ୍ତି ଲୋକମାନଙ୍କୁ ବୁଝେଇବାକୁ ପଡ଼ୁଛି ନା ଆପେ ଆପେ ଲୋକମାନେ ଆପେ ଆପେ? ଯେହେତୁ କି 99 ମସିହାଠୁ ବଜରଙ୍ଗ ଦଳ ଦଶରଥ ପରିଷଦ ରାମ ମନ୍ଦିର ପାଇଁ ଆମେ ଆନ୍ଦୋଳନ କରୁଥିଲୁ, ଆନ୍ଦୋଳନର ସଫଳ ପ୍ରଣାଳୀ ହେବା ସମୟରେ ରାମଙ୍କର ଯେଉଁ ମନ୍ଦିର ନିର୍ମାଣ ହେଉଛି, ରାମଙ୍କ ମନ୍ଦିର ନିର୍ମାଣ ସମୟରେ ଏଠାରେ ଶିଳାନ୍ୟାସ ପାଇଁ ମଧ୍ୟ ପଥର କାର୍ଯ୍ୟକ୍ରମ ଚାଲିଥିଲା, ଦୀପ ଦାନ ଚାଲିଥିଲା, ଏବେ ଆଜି ବର୍ତ୍ତମାନ ନିଧି ସଂଗ୍ରହ ଚାଲିଛି। ନିଶ୍ଚିତ ଭାବରେ ବ୍ରହ୍ମପୁରବାସୀ ଏହାର ସହଯୋଗ କରୁଛନ୍ତି, କରୁଥିବେ ମଧ୍ୟ। ନିଶ୍ଚିତ ଭାବେ, ଯେମିତିକି ଆମେ ଆଲୋଚନା କରୁଥିଲେ, ପ୍ରତ୍ୟେକଟି ସଦସ୍ୟ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ରାଜନୈତିକ ସାଧାରଣ ଲୋକ, ପ୍ରତ୍ୟେକଟି ବର୍ଗର ଲୋକମାନେ ମଧ୍ୟ ସାମିଲ ହେଉଛନ୍ତି। ଆଉ ଯେଉଁଭଳି ଭାବରେ ମୁହଁରେ ସେଇ ଶ୍ରୀରାମ ଡାକ, ଅନ୍ୟପଟେ ଯେ ପ୍ରତ୍ୟେକଟି ଲୋକମାନେ କେମିତି ନିଧି ଦେବେ ଆଉ ପ୍ରତ୍ୟେକଟି ଘର ଘର ଯାଇକି ବୁଝେଇବା, ତ ନିଶ୍ଚିତ ଭାବେ ଏ ଗୋଟେ ଶୁଭଙ୍କର ବାର୍ତ୍ତା ଦେଉଛି ଶ୍ରୀ ରାମ ମନ୍ଦିର ପାଇଁ। ଆଉ ଆମେ ସମସ୍ତେ କହିପାରିବା ଏ ନିଧି ଦ୍ୱାରା ଶ୍ରୀ ରାମ ଭଗବାନ ହେଉଛନ୍ତି ଆମର, ଆଉ ଶ୍ରୀ ରାମ ମନ୍ଦିର ହେଉଛି ମଧ୍ୟ ଆମର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।